ଆଜି ଆମେ ଦେଖିବା ଏକ ସମତଳ ପୃଷ୍ଠ ଉପରେ ଘନ ବସ୍ତୁର ଅଙ୍କନର ଉଦାହରଣ ତଳେ ଦିଆଯାଇଥିବା ଆୟତ୍ତ ଘନ ବା କ୍ୟୁବୋଏଡ଼ର ସମାନ୍ତରାଳ ଚିତ୍ର ବା ଆଇସୋମେଟ୍ରିକ୍ ସ୍କେଚ୍ ଅଙ୍କନ କର ଯଦି କାଗଜ ଉପରେ ଦିଆଯାଇଥିବା ତ୍ରିମାତ୍ରିକ ଆକାର ବା ଥ୍ରୀ ସେପ୍ର ମାପ ସମାନୁପାତି ହୋଇଥାଏ ତେବେ ଏହି ଚିତ୍ରକୁ ଏକ ସମାନ୍ତରାଳ ଚିତ୍ର କୁହାଯାଇଥାଏ ଏବେ ଆମେ ଦିଆଯାଇଥିବା ମାପ ଅନୁସାରେ ସମାନ୍ତରାଳ ଚିତ୍ରଟିଏ ଅଙ୍କନ କରିବା ସମାନ୍ତରାଳ ଚିତ୍ର ଅଙ୍କନ କରିବା ପାଇଁ ଆମେ ଆଇସୋମେଟ୍ରିକ୍ ସିଟ୍ ନେବା ସୋପାନ ଏକେ ପ୍ରଥମେ ଆମେ ଆଇସୋମେଟ୍ରିକ୍ ସିଟ୍ ଉପରେ ପାଞ୍ଚ ଏକକ ଲମ୍ବ ଏବଂ ଚାରି ଏକକ ପ୍ରଶସ୍ତର ଏକ ଆୟତ ଚିତ୍ର ବା ରେକ୍ଟାଙ୍ଗଲ୍ ଅଙ୍କନ କରିବା ସୋପାନ ଦୁଇ ଆୟତ ଚିତ୍ରର ଚାରିକୋଣରୁ ତିନି ଏକକ ଲମ୍ବର ଚାରୋଟି ରେଖାଖଣ୍ଡ ଏହିଭଳି ଅଙ୍କନ କରିବା ବିନ୍ଦୁ ରେଖା ଦ୍ୱାରା ଆମେ ଲୁଚି ଯାଇଥିବା ଧାର ବା ଏଜେସ୍କୁ ଦର୍ଶାଇବା ସୋପାନ ତିନି ଏବେ ଆମେ ରେଖାଖଣ୍ଡ ଗୁଡ଼ିକର ଶୀର୍ଷ ବିନ୍ଦୁମାନଙ୍କୁ ଏହିଭଳି ଯୋଡ଼ିବା ଯେ ଆକୃତିର ସମ୍ମୁଖ ଭାଗ ପୁଷ୍ଠ ଭାଗ ସହିତ ଠିକ୍ ଭାବରେ ମିଶୁଥିବ ସୋପାନ ଚାରି ଏହିଭଳି ଆମେ ଦିଆଯାଇଥିବା ମାପର ସମାନ୍ତରାଳ ଚିତ୍ର ଅଙ୍କନ କରିପାରିଲେ ଆମେ ସମାନ୍ତରାଳ ଚିତ୍ର ଭିନ୍ନ ଭିନ୍ନ ପ୍ରକାରରେ ଅଙ୍କନ କରିପାରିବା ଚାଲ ଅନ୍ୟ ଏକ ପ୍ରକାରରେ ଏହି ଆୟତଖନର ସମାନ୍ତରାଳ ଚିତ୍ର ଅଙ୍କନ କରିବା ସୋପାନ ଏକ ପ୍ରଥମେ ଆମେ ଆଇସୋମେଟ୍ରିକ୍ ସିଟ୍ ଉପରେ ଚାରି ଏକକ ଲମ୍ବ ଓ ତିନି ଏକକ ପ୍ରସ୍ତର ଏକ ଆୟତଚିତ୍ର ଅଙ୍କନ କରିବା ସୋପାନ ଦୁଇ ଆୟତ ଚିତ୍ରର ଚାରିକୋଣରୁ ପାଞ୍ଚ ଏକକ ଲମ୍ବର ଚାରୋଟି ରେଖାଖଣ୍ଡ ଏହିଭଳି ଅଙ୍କନ କରିବା ସୋପାନ ତିନି ଏବେ ଆମେ ରେଖାଖଣ୍ଡ ଗୁଡ଼ିକର ଶୀର୍ଷ ବିନ୍ଦୁମାନଙ୍କୁ ଏହିଭଳି ଯୋଡ଼ିବା ଯେ ଆକୃତିର ସମ୍ମୁଖ ଭାଗ ପୁଷ୍ଠଭାଗ ସହିତ ମିଶୁଥିବ ସୋପାନ ଚାରି ଏହିପରି ଭାବେ ଆମେ ଦିଆଯାଇଥିବା ମାପର ସମାନ୍ତରାଳ ଚିତ୍ର ଅଙ୍କନ କରିପାରିଲେ ଉଦାହରଣ ଦୁଇ ତିନି ଏକକ ଧାରା ବିଶିଷ୍ଟ ତିନୋଟି ସମଘନ ବା କ୍ୟୁବ୍ସକୁ ପରସ୍ପର ସହ ଯୋଡ଼ି ରଖି ମିଳୁଥିବା ଆୟତାଘନର ଏକ ସମାନ୍ତରାଳ ଚିତ୍ର ଅଙ୍କନ କର ତିନି ଏକକ ଧାରା ବିଶିଷ୍ଟ ତିନୋଟି ସମଘନ ପରସ୍ପର ସହ ଯୋଡ଼ିକି ରଖାଯାଇଛି ବା ତିନୋଟି ସମଘନର ପାର୍ଶ୍ଵଗୁଡ଼ିକୁ ପରସ୍ପର ସହିତ ଯୋଡ଼ାଯାଇଛି ଆୟତ୍ତଘନର ଅଙ୍କନ କରିବା ପାଇଁ ପ୍ରଥମେ ଆମେ ଏକ ସମଘନ ଅଙ୍କନ କରିବା ସୋପାନ ଏକ ପ୍ରଥମେ ଆମେ ଆଇସୋମେଟ୍ରିକ୍ ସିଟ୍ ଉପରେ ତିନି ଏକକ ମାପର ଏକ ବର୍ଗଚିତ୍ର ବା ସ୍କେର ଅଙ୍କନ କରିବା ଏହି ବର୍ଗଚିତ୍ର ସମଘନର ସମ୍ମୁଖ ଭାଗର ପାର୍ଶ୍ଵ ବା ଫେସ୍କୁ ଦର୍ଶାଏ ସୋପାନ ଦୁଇ ଆମକୁ ଜଣାଅଛି ଯେ ସମଘନର ସବୁ ଧାର ସମାନ ଅଟେ ଏଣୁ ଆମେ ଏବେ ବର୍ଗଚିତ୍ରର ଚାରୋଟି କୋଣରୁ ତିନି ଏକକ ଲମ୍ବର ଚାରୋଟି ରେଖାଖଣ୍ଡ ଅଙ୍କନ କରିବା ସୋପାନ ତିନି ଏବେ ଆମେ ଅନୁରୂପ କୋଣ ଗୁଡ଼ିକୁ ରେଖାଖଣ୍ଡ ସାହାଯ୍ୟରେ ଯୋଡ଼ିବା ଏହି ବର୍ଗଚିତ୍ର ସମଘନ ସମ୍ମୁଖ ଭାଗର ଉପର ପାର୍ଶ୍ଵକୁ ବା ଅପୋଜିଟ୍ ପାର୍ଟକୁ ଦର୍ଶାଇଥାଏ ଏବେ ଆମେ ସମଘନର ସମାନ୍ତରାଳ ଚିତ୍ର ଅଙ୍କନ କଲେ ସୋପାନ ଚାରି ଏବେ ଆମେ ପ୍ରଥମ ସମଘନର ଦକ୍ଷିଣ ପାର୍ଶ୍ଵକୁ ଏବଂ ଦ୍ୱିତୀୟ ସମଘନର ବାମ ପାର୍ଶ୍ଵକୁ ସାଧାରଣ ପାର୍ଶ୍ଵ ଭାବରେ ରଖିବା ଏବଂ ପୁଣି ଥରେ ତିନି ଏକକ ଲମ୍ବ ବିଶିଷ୍ଟ ସମଘନ ଅଙ୍କନ କରିବା ସୋପାନ ପାଞ୍ଚ ଏହିଭଳି ଆମେ ଦ୍ୱିତୀୟ ସମଘନର ଦକ୍ଷିଣ ଏବଂ ତୃତୀୟ ସମଘନର ବାମପାର୍ଶ୍ୱକୁ ସାଧାରଣ ପାର୍ଶ୍ଵ ଭାବେ ରଖିବା ଏବଂ ପୁଣି ଥରେ ତିନି ଏକକ ବିଶିଷ୍ଟ ସମଘନଟି ଅଙ୍କନ କରିବା ଏହିଭଳି ଆମେ ଆୟତ ଘନର ସମାନ୍ତରାଳ ଚିତ୍ରର ଅଙ୍କନ କଲେ ଆଉ ଗୋଟିଏ ଉଦାହରଣ ଦିଆଯାଇଥିବା ସମାନ୍ତରାଳ ଚିତ୍ରରୁ ତ୍ରିର୍ଯ୍ୟକ ଚିତ୍ର ବା ଅବ୍ଲିକ୍ ସ୍କେଚ୍ ଅଙ୍କନ କର ତର୍ଯ୍ୟକ ଚିତ୍ର ଅଙ୍କନ କରିବା ପାଇଁ ଆମେ ବର୍ଗାକାର ଗାର ପଡ଼ିଥିବା କାଗଜର ବ୍ୟବହାର କରିବା ସୋପାନ ଏକ ସର୍ବପ୍ରଥମେ ଆମେ ବର୍ଗାକାର ଗାର ପଡ଼ିଥିବା କାଗଜ ଉପରେ ସମ୍ମୁଖ ପାର୍ଶ୍ୱକୁ ଅଙ୍କନ କରିବା ଏଠାରେ ଆମେ ଏହିପରି କରିବା ସୋପାନ ଦୁଇ ଏବେ ଆମେ ସମ୍ମୁଖ ଭାଗର ଉପର ପାର୍ଶ୍ୱକୁ ଅଙ୍କନ କରିବା ଏହି ପାର୍ଶ୍ଵକୁ ଆମେ ଏହିଭଳି ଅଙ୍କନ କରିବା ଯେ ଏହାର ମାପ ସମ୍ମୁଖ ଭାଗର ପାର୍ଶ୍ଵ ସହିତ ସମାନ ହେବ କିନ୍ତୁ ସମ୍ମୁଖ ଭାଗ ପାର୍ଶ୍ୱ ତୁଳନାରେ ଟିକିଏ ତୀର୍ଯ୍ୟକ ହେବ ସୋପାନ ତିନି ଏହାପରେ ଆମେ ଦୁଇଟି ପାର୍ଶ୍ଵର ଅନୁରୂପ କୋଣ ବା କରେସ୍ପଣ୍ଡିଂ କର୍ଣ୍ଣର୍ସକୁ ଯୋଡ଼ିବା ସୋପାନ ଚାରି ଏବେ ଆମେ ଲୁଚିଥିବା ଧାର ଗୁଡ଼ିକୁ ବିନ୍ଦୁରେଖା ଦ୍ୱାରା ଦର୍ଶାଇବା ଏଠାରେ ଆମେ ଦିଆଯାଇଥିବା ସମାନ୍ତରାଳ ଚିତ୍ରରୁ ତିର୍ଯ୍ୟକ ଚିତ୍ର ଅଙ୍କନ କଲେ তেবে আজি আমি দেখিলে এক সমতল পৃষ্ঠ উপরে ঘনবস্তুর অঙ্কনর কিছু উদাহরণ আগামী ভিডিওতে আমি দেখা এসে জড়িত কিছু ভ্রান্ত ধারণা সম্পর্কের